ସେତେବେଳେ ଡିସେମ୍ବର ମାସ ସରି ଆସୁଥାଏ। ଆମେ ଏମିତି କଥା ହଉ ତାଙ୍କୁ କହିଲି, ଗୋଟେ କଥା କହିବି? ସେ କହିଲି, ଗୋଟେ କାହିଁକି 100ଟା କହୁନୁ। ମୁଁ କହିଲି, ଦେଖ ନା, ଦେଖୁ ଦେଖୁ ପୁରୁଣା ବର୍ଷ ଯାଇ ନୂଆ ବର୍ଷ ଆସିଗଲାଣି, କିନ୍ତୁ ମୋତେ ତୁମର ସେଇ ପୁରୁଣା ଭଲ ପାଇବା ଦରକାର। ସେ ଟିକେ ହସିକି କହିଲେ, ପୁରୁଣା ଭଲ ପାଇବା ମାନେ କିଛି ବୁଝିପାରିଲିନି। ତମେ ବି ନା କେମିତିକା କଥା ସବୁ କୁହ, ମୋ ମୁଣ୍ଡରେ କିଛି ପଶେନା। ମୁଁ ଟିକେ ମୁହଁ ଶୁଖେଇ କହିଲି, ଥରେ ମନେ ପକେଇଲ ତମେ କେତେ ଆଗରୁ ମୋତେ ଭଲ ପାଉଥିଲ, କେତେ ମୋ ସହ କଥା ହେଉଥିଲ, ଆଉ ସବୁଠୁ ବଡ଼ କଥା, ତମେ ମୋ ଆଖିର ଲୁହ କେବେ ଦେଖିପାର ନା, କିନ୍ତୁ ଏବେ ନା ତମେ ମୋତେ ଟାଇମ୍ ଦେଉଛ, ନା ଭଲରେ କଥା ହେଉଛ, ତମେ ପୁରା ଚେଞ୍ଜ ହେଇଗଲଣି। ସେ ପୁଣି ହସିକି କହିଲେ, ଆଚ୍ଛା ସେଥିପାଇଁ ଆଜି ମୋ ଫୁଲେ ମୁହଁ ଶୁଖାଇଛି। ତାପରେ ସେ ମୋତେ ବୁଝେଇକି କହିଲେ, ଆଲୋ ପାଗିଳି, ମୁଁ ସେଇଟା ଚେଞ୍ଜ ହେଇନି, ବାସ୍ କାମ ବ୍ୟସ୍ତତାରେ ରହିଯାଉଛି, ସେଥିପାଇଁ ଆଗ ଭଳି ଟାଇମ୍ ଦେଇପାରୁନି। ନହେଲେ ଆଗରୁ ଯେତିକି ଭଲ ପାଉଥିଲି ଆଜି ବି ସେତିକି ଭଲ ପାଉଛି। ଆଚ୍ଛା ତୁ କହିଲୁ ଦେଖି, ମୁଁ ଏସବୁ କାହା ପାଇଁ କରୁଛି? ଆମ ପାଇଁ। ଆମେ କେମିତି ଫ୍ୟୁଚରରେ ଭଲରେ ରହିବା, ଭଲରେ ଖାଇବା, ଆଉ ସବୁଠୁ ବଡ଼ କଥା, ଆମ ସ୍ୱପ୍ନ ଦେଖିଥିବା ସବୁ ଜାଗା ବୁଲିବା। ମୁଁ ସେଇଠୁ ଟିକେ ହସିକି କହିଲି, ହଁ ଏଇଟା ତ ଠିକ୍ କଥା। ଏଇ କଥା ତମେ ମୋତେ ଆଗରୁ କହିଲନି, ମୁଁ କେତେ କାନ୍ଦି ସାରିଲିଣି ମୋତେ ଆଗ ଭଳି ଭଲ ପାଉନ ଭାବିକି। ସେ କହିଲେ, ତୁ ତ ମୋର ନାକ କାନ୍ଦୁରି, କିଛି ବୁଝିବୁନି, ସବୁବେଳେ ବେଶୀ କଥା ଭାବିକି କାନ୍ଦୁଥିବୁ, ପର ଦୋଷ ଦେବୁ ମୁଁ କନ୍ଦଉଛି ବୋଲି। ପାଗିଳିଟା, ଯା ଫୋନ୍ ରଖିକି ଖାଇବୁ। ଆଉ ହଁ, ନ୍ୟୁ ଇୟର୍ରେ ସିନା ତୋର ପୁରୁଣା ଭଲ ପାଇବା ଦରକାର, ବଟ୍ କ'ଣ ନ୍ୟୁ ଜିନିଷ ଦରକାର, ଲିଷ୍ଟଟା ପଠାଇଦେବୁ।